ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆଲୋଚନା କରିବା ସବୁଠୁ ମାରାତ୍ମକ ରୋଗ ପରିସ୍ରା ଇନଫେକ୍ସନ୍। ପରିସ୍ରା ଇନଫେକ୍ସନ୍ ଆଜ୍ଞା, ପରିସ୍ରା ଇନଫେକ୍ସନ୍ ହେଉଥିଲେ ଆମକୁ ସର୍ବପ୍ରଥମରେ ଅଁଳା ଚିହ୍ନିଛନ୍ତି? ଅଁଳା, ଅଁଳାର ପତ୍ର 1 କେଜି ଆଣିବେ। ଅଁଳାର ପତ୍ର 1 କେଜି ଆଣିବେ। ଆଉ ବାଡ଼ି ଅଁଳା ଚିହ୍ନିଥିବେ? ବାଡ଼ି ଅଁଳା ଛୋଟ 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 ଆପଣଙ୍କର ଗଛ ହେଉଛି, ଛୋଟ ଛୋଟ ଗଛ ହୁଏ। ତାକୁ କ'ଣ କରିବେ? ବାଡ଼ି ଅଁଳା ତାର ଚେର ଉପାଡ଼ି ଦେବେ, ଭଲକରି ଧୋଇଦେବେ, ତାକୁ 1 କେଜି କରିବେ। ହେଇଗଲା 2 କେଜି। ତାକୁ 4 ଲିଟର ପାଣି, 4 ଲିଟର ପାଣିରେ ତାକୁ ଉଷୁମ କରି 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 ଫୁଟେଇ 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 1 ଲିଟର ପାଖାପାଖି, ତାଠୁ ଅଧିକ ରଖିବେନି, 1 ଲିଟର ପାଖାପାଖି ପାଣି ରହିବ। ତାକୁ କାଢ଼ିଦେବେ, ଥଣ୍ଡା କରିଦେବେ, ବୋତଲରେ ଭରିଦେବେ, ରଖିଦେବେ। ସକାଳେ ଖାଲି ପେଟରେ ଏତିକି, ସନ୍ଧ୍ୟାରେ ଖାଲି ପେଟରେ ଏତିକି ପ୍ରତ୍ୟେକ ଦିନ ଖାଆନ୍ତୁ। ଆଉ ଗଲା ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା, ଯେଉଁଟାକି ପାତାଳ ଗରୁଡ଼। ପାତାଳ ଗରୁଡ଼ ଚେର ଏତିକି ପ୍ରତ୍ୟେକ ଦିନ ଛେଚିକିରି ଖାଇଦିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। 21 ଦିନ କରନ୍ତୁ ଆଜ୍ଞା। ନାନା ପ୍ରକାର ସିଷ୍ଟମ୍, ନାନା ପ୍ରକାର ଯେଉଁ ଆପଣଙ୍କର ଧାତୁଜନିତ ରୋଗ, ପରିସ୍ରା ଇନଫେକ୍ସନ୍ ସମ୍ପୂର୍ଣ୍ଣ କ୍ଲିଅର୍। ଆପଣ ପରୀକ୍ଷା କରିକି ଦେଖନ୍ତୁ, ପରୀକ୍ଷା କରିକି ଥରେ ପରୀକ୍ଷା କରିକି ଦେଖନ୍ତୁ, ତାପରେ ମୋତେ କହିବେ। ଜୟ ଜଗନ୍ନାଥ, ନମସ୍କାର।